ଅଗଷ୍ଟ 3 ତାରିଖ ନ୍ୟାସନାଲ୍ ଅର୍ଗାନ୍ ଡୋନେସନ୍ ଡେ 1994 ଅଗଷ୍ଟ 3 ତାରିଖରେ ଇଣ୍ଡିଆର ପ୍ରଥମ ସକ୍ସେସଫୁଲ୍ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। କମନୱେଲ୍ଥ ଗେମ୍ସ 2024 ଗ୍ଲାସ୍ଗୋରେ ହେଉଛି, ଯେଉଁଥିରେ କି ଇଣ୍ଡିଆ 4ଥ ନମ୍ବର ର୍ୟାଙ୍କରେ ଅଛି। 13ଟା ଗୋଲ୍ଡ, 17ଟା ସିଲଭର, 9ଟା ବ୍ରୋଞ୍ଜ ସହିତ 39ଟା ମେଡାଲ ଟୋଟାଲ। ଅଷ୍ଟ୍ରେଲିଆ 17ଟା ଗୋଲ୍ଡ ସହିତ ପ୍ରଥମ, ଇଂଲଣ୍ଡ 29ଟା ଗୋଲ୍ଡ ସହିତ ଦ୍ୱିତୀୟ, ଆଉ କାନାଡ଼ା 19ଟା ଗୋଲ୍ଡ ସହିତ ତୃତୀୟରେ ଅଛି। 2030ରେ ଯେଉଁଟା କମନୱେଲ୍ଥ ଗେମ୍ସ ହେବ ଅହମ୍ମଦାବାଦରେ ହେବ। ବିଶ୍ୱନାଥ ଶର୍ମା ଆମର 14ତମ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଇଣ୍ଡିଆନ୍ ଆର୍ମିରେ ଥିଲେ, ସେ ତାଙ୍କର ପରଲୋକ ହେଇଛି। ଫ୍ରାଙ୍କୋ ବାରେସି ଯିଏକି ଇଟାଲିଆନ୍ ଫୁଟବଲ୍ ପ୍ଲେୟାର ଥିଲେ, ତାଙ୍କର ପରଲୋକ ହେଇଛନ୍ତି। କୈଳାସ ଚନ୍ଦ୍ର ଯିଏକି ହିନ୍ଦୀ ରାଇଟର ଥିଲେ ମଧ୍ୟପ୍ରଦେଶରୁ, ସେ ପରଲୋକ ହୋଇଛନ୍ତି। 2026ରେ ପଦ୍ମଶ୍ରୀ ପାଇଥିଲେ ଲିଟରେଚର୍ ଆଣ୍ଡ ଏଜୁକେସନ୍ କ୍ୟାଟେଗୋରୀରେ। ଏକ୍ସରସାଇଜ୍ ରୋଟର କ୍ଲାବ୍ 3 ଏଡ଼ିସନ୍, ଥାର୍ଡ଼ ଏଡ଼ିସନ୍, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସ କଣ୍ଡକ୍ଟ କରୁଛି ଜୈସଲମେର ରାଜସ୍ଥାନର ପୋଖରନ୍ ଫିଲ୍ଡ ଫାୟାରିଂ ରେଞ୍ଜରେ। ବିଶ୍ୱେଶ ନେଗୀ ଯିଏକି ଇଣ୍ଡିଆନ୍ ଆମ୍ବାସେଡ଼ର ବନିଛନ୍ତି ଇରାନକୁ ନୂଆ।